ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ରାଜୀବ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ଖୋର୍ଦ୍ଧାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସୋନାଲି ସାହୁ, ନାସିର ଆୱାଜ ପ୍ରମୁଖ ଯୋଗଦେଇ ବିଜେପି ସରକାରଙ୍କ ଏକ ବର୍ଷ ମଧ୍ୟରେ ଓଡ଼ିଶାରେ କୌଣସି ବିକାଶମୁଖୀ କାର୍ଯ୍ୟ କରିନାହାନ୍ତି, ବରଂ ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରିବା ସହ କର୍ମୀମାନଙ୍କ ମନୋବଳକୁ ଟାଣ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ତାପରେ କହିଥିଲେ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। ମା ଭଉଣୀମାନେ ଅଛନ୍ତି, ସେ କହିବେ ଯେ ସେମାନେ 50,000 ଟଙ୍କା ନଗଦ ଭାବରେ ପାଇଛନ୍ତି କି ନାହିଁ। ବର୍ତ୍ତମାନ ତାକୁ 50,000 ଲେଖା କରିଦେଲେ। 50,000 କ'ଣ 5,000 ଲେଖା ଦଉଛନ୍ତି? ସେ 5,000 ହଉଛି କ'ଣ? ଗୋଟେ 5,000 ଟଙ୍କା ଜଣଙ୍କୁ ଦେଇଦେଲେ ତା ଅବସ୍ଥାର ପରିବର୍ତ୍ତନ ହେଇଯିବ। ସେଥିରୁ ପୁଅ ନେଇଯିବ 1,000, ସ୍ୱାମୀ ନେଇଯିବେ 1,000 କି 2,000, ପୁଅ ସ୍ୱାମୀ ମଦ ପାଇଁ ନେଇଯିବେ 1,000 2,000। ସେ ଯୋଉ 2-3 ହଜାର ବଢ଼ିଲା, ସେଥିରେ କୋଉ ମା ଭଉଣୀ ମାନଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହବ? 50,000 ଟଙ୍କା ଦେଇଦେଲେ ହୁଏତ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ କରି ସେ ମା ଭଉଣୀଙ୍କର ଅବସ୍ଥାର ପରିବର୍ତ୍ତନ ହୁଅନ୍ତା। ତେଣୁ ସେ ପ୍ରତିଶ୍ରୁତି ମଧ୍ୟ ସେ ରକ୍ଷା କଲେ ନାହିଁ। କୌଣସି ପରିସ୍ଥିତିରେ କାହା ସହିତ କମ୍ପ୍ରମାଇଜ ନାହିଁ। କଂଗ୍ରେସ ଦଳ କାହା ସହିତ କମ୍ପ୍ରମାଇଜ କରେନି। ଏଇଟା ଜନତାଙ୍କ ସ୍ୱର, ଏଇଟା ହଉଛି ଜନତାଙ୍କ ସ୍ୱର। ଏ ଜନତାଙ୍କ ସ୍ୱର ବ୍ୟାସନ୍ତ ଦେଖିବେ ବିଧାନସଭାରେ ଆଉ ତୀବ୍ରତର ହବ। ସସ୍ପେଣ୍ଡ କରିପାରନ୍ତି, ବାହାର କରିପାରନ୍ତି, ତାଙ୍କର କୌଣସି ଅଧିକାର ନାହିଁ ଏମଏଲଏ ପଦ ନେବା ପାଇଁ। ଆପଣ ଜାଣିଥିବେ, ଯେତେବେଳେ ଆମେ ସସ୍ପେଣ୍ଡ କଲେ ଆମେ ବିଧାନସଭା ଗୃହରେ ଅନଶନରେ ବସିଥିଲୁ। ରାତିରେ ପୋଲିସ ଲଗେଇକି ଲାଠି ବାଡ଼େ ମାରପିଟ କରିକି ଆମକୁ ନେଇକି ରୋଡରେ ଫେରିଦେଲେ। ତଥାପି ଆମେ ଧୈର୍ଯ୍ୟ ଅପେକ୍ଷା କରୁଛୁ। ବର୍ତ୍ତମାନ ବି ଆମେ ସସ୍ପେଣ୍ଡ ଅଛୁ। ଆସନ୍ତା ଯେତେବେଳେ ବିଧାନସଭା ଆସିବ, ନିଶ୍ଚିତ ଭିତରକୁ ଯିବୁ ଆଉ ଏକଥା ଉଠେଇବୁ। କୌଣସି ପରିସ୍ଥିତିରେ ମା ମାଟି ଆଗେ, ମାଟି ତାପରେ ପଛ ପାର୍ଟି। କଂଗ୍ରେସ ଦଳ ସବୁବେଳେ ମା ମାଟି ସମ୍ମାନ ଦେଇ ଆସିଛି ଏବଂ ଲଢ଼େଇ କରି କରି ଆସି ରହିବ।